वेलकम बैक टू द चैनल। बहुत दिन पर फाइनाली आम गोटे स्ट्रीट फूड कवर करा जाऊ गोटे मस्त मटन पॉइंट रे जोटा कि नना नमस्कार पूरी बाईपास रोड रे। तो अंकिता आज ढाबा माने चिकेन ना ढाबा माने मटन? ऑफकोर्स ढाबा माने मटन। बस तो आज आम गोटे मस्त मटन प्लेस आपको देखेबू देखिथे बहुत जन जो मैंने देखिन मुझे आज देखा प्रिपेरेसन देखेबा चूली रोसे होती पीतल हांडी रोसे कर मात्र रेट 200-230 भितर रोच जीवा भितर नना सहित टे कथा केमी कौन बनाऊन देखा टोटाल प्लेसटा कवर करवा आप देखा लोकेशन डिटेल तले पड़ आसबे ट्राए करेंगे आम कमेंट रे कहना कौन कौन तो चलो भितर जावा टेस्ट कर मुझे एक आसनी मो भी आसो भाई भी गोटे आस आज चार जन आज ट्राए करूँ मटन। तो भाई सब आज मटन तो पोल्ट्री मटन तो रेडी तो चलो भितर जावा खाया कंचा पियाज तमे मु फर्स्ट टाइम देखली कि कंचा पियाज मसला मसला परे पकांदी तो एबे हमें आसिक पहुंच जाइछु जोडी कि तांकर मटन प्रिपरेशन ऑलरेडी स्टार्ट हो जाइछ हमें आसिक पहुंचलो 7:15 रे कि ऑलरेडी प्रिपरेशन स्टार्ट हो गेलै त चालन त ननांगस कथा हबा तम पचारिया केमिति कम प्रिपरेशन होछि देखेबे हम व्यूअर्स मनु केमिति मटन प्रिपेयर होछ तांकर तले नमस्कार जय जगन्नाथ। नमस्कार नाना मटन हमरा बुध शुक्र रवि करा होछि एटा आइ सबार होछि से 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 दिन बार करा होछि नना कहतु आम नना नमस्कार होटेल आसपापी कौन आस लोकेशन आपन जदि लिंगीपुर ट्राफिक छक आसमें तो शिशुपाल घाट अपोजिट मैं बाईपास रोड में पड़ी कटकपुरी बाईपास रोड में लिंगीपुर ट्राफिक छक आसान हाफ किलोमीटर बाँ पटे पड़ो जदि टंकपाणी साइया मंदिर छक आसे 2 किलोमीटर रईट्रे पड़ा आज भल आस लोक खाया देखा भाई मान सम्मान जानले हमर खंडा दुहार भाई को नना कहते से हिसाब से मुझे कहे गोटे भाई को नमस्कार कला गोटे ना भी सब यूनिक रही भाई एक्चुअली मटन बारी दिन दिन 12 खाइबा स्टार्ट हो जाए दिन 12 4 भर सर जाए अलग दिन से 11:30 भर प्रिपेयर हो जाए रात समय रात 11:30 बंद खोला टाइम मसला तो जे जा मंड हिसाब से करनी मैंने बहुत प्रकार रोसे आसे जो स्टाइल कला कि आम गोटे सिक्रेट मसला रखी जोटा कि मुझे कह चाहूनी क्या मत 10-15 मिनट पे बाहर को पठाइया पड़ो सही समय भर मत पकई अच्छा मैंने पूरा मंदुक कर मंदुक तो कर डिक्लेयर करी सेटा किने एबे नै करबे अच्छा तले कोन कहू छ 15 मिनट बाहर जिबा हमें जिबा काई ना एडी ऑलरेडी प्रिपरेशन स्टार्ट है तो हम जिबा को
ପଡିବ ହି ବାହାରକୁ ତାପରେ ଆସିକି ବଢିଆ ମସ୍ତ ମଟନ ଖାଇବା ଆଉ ଆପଣଙ୍କୁ ନିଶ୍ଚୟ ଆମେ ରିଭ୍ୟୁ ଦବୁ କେମିତି ଲାଗୁଛି କିତା ତତେ ସକାଳ 7 ବେଳେ ମୁଁ ଉଠେଇ ଗାଞ୍ଚି ତତେ ମାନେ କଣ ତତେ ମଟନ ପ୍ରିପାରେସନ ଫାଷ୍ଟ ଟାଇମ ବହୁତ ଦିନ ପରେ ଦେଖୁଥିବୁ କେମିତି ଲାଗୁଛି ପ୍ରିପାରେସନ ଦେଖି ମତେ ବହୁତ ଭଲ ଲାଗେ ମତେ ଅନେଷ୍ଟଲି ବହୁତ ଇଚ୍ଛା ଥିଲା କି ଜଷ୍ଟ ଆମୁ ସେ ଜଷ୍ଟ ବାହାରୁ ପଠେଇ ଦେମୁ ସିକ୍ରେଟ ମସଲା ପକଉଛନ୍ତି କଣ ମୁଁ ଦେଖି ଦବ କାଳେ ଇଏ ସେ ପରିବା ଆଉ ତାଉରି ବହୁତ ଟାଇମ ଅଛି ମଟନଟା ହେଇନି ହେଲା ପରେ ଆମେ ଡାଇରେକ୍ଟ ଅର୍ଡର କରିକି କଥା ହବ ମନେ ତମ ସିକ୍ରେଟ ମସଲା ପଡିଗଲାଣି ପଡିବ ଲାଷ୍ଟକୁ ଦେଖିପାରୁଥିବ ପୁରା ମଟନ ଏବେ ପୁରା ପ୍ରିପାରେସନ ଜୋରଦାର ଚାଲିଛି ପାଣି ଏବେ ପୁରା ପଡିଯାଇଛି ମଟନରେ ମଟନଟା ଷ୍ଟାର୍ଟ ହେଉଛି କେତେ 8 ଆଡ଼ୁ ବନେଇବା 8:10 ରୁ କେତେ ଟାଇମ୍ରେ ସରୁଛି ଆଚ୍ଛା 12 ବେଳୁ ସରୁଛି ଲୋକଙ୍କ ପାଇଁ କେତେ 12:30 ରୁ ଷ୍ଟାର୍ଟ ହେଉଥିବ ତ ଭାଇ ଏଠି ଆମର ଦେଖିପାରୁଥିବେ ପୁରା କଲରା ଆଳୁ ଚିପ୍ସ ପୁରା ଛଣା ହେଉଛି ଏଠି ଆଶିଷ କେତେ ଦିନ ହେଲା ଏଠି କଣ ଚାଲିଛି 3 ମାସ ଆଚ୍ଛା ଦେଖିପାରୁଥିବେ ମଟନଟା ଗୋଟେ ଅଲଗା ପ୍ରକାର ଫୁଟିଲାଣି ନନା ଏଉଠୁ କେତେ ଟାଇମ୍ ଲାଗିବ ଆଚ୍ଛା ପୁରା 11:40 ରେ ବନ୍ଦ 40 କେତେ ତ ଦେଖିପାରୁଥିବେ ମଟନ ଏଠି ଅଲମୋଷ୍ଟ ରେଡି ହେଇଗଲାଣି ବାସ୍ନା ବି ବଢିଆ ଆସିବା ଷ୍ଟାର୍ଟ ହେଇଗଲାଣି ତାହେଲେ ଆଉ ୱେଟ୍ ହଉନି ଜଲ୍ଦି ମଟନଟା ବାହାରିକି ଆସୁ ଟ୍ରାଏ କରିବା ନନା କଣ ଗରମ ମସଲା ନନା କଣ ପକଉଛନ୍ତି ସିକ୍ରେଟ ଗରମ ମସଲା ନା ଏଇଟା ନନାଙ୍କର ପଡିଛି ଗୋଲମରିଚ ମୁଁ ଏପଟେ ଖାଇବି ତ ଦେଖିପାରୁଥିବେ ଯେମିତି ପୁରା ଗୋଲମରିଚ ପଡିଉଛି ଉପରେ ନନାଙ୍କର ଟିକେ ଡିଫରେଣ୍ଟ ହଉଛି ଲୋକ ଗରମ ମସଲା ପକାନ୍ତି ନନା ପକାନ୍ତି ଆମର ଗୋଲମରିଚ ଗୋଲମରିଚ ଗରମ ମସଲା ପଡିବ ବୋଧେ ଉପରେ ନା ଓହ କଲରଟା ଆସିଲା ଆଉ ପୁରା ବାର୍ଥଡେ ଖାଇବୁ ତାପରେ ଶୋଇବୁ ବସ ବସ୍ ମଟନ ଏବେ ପୁରା ପ୍ରିପାରେସନ ଡନ୍ ଦେଖୁଥିବା ଚୁଲି ଲିଭା ହଉଛି ଓହ ଅଲଗା ପ୍ରକାର ଗୋଟେ ଗୋଟେ ସିନ୍ ଆଉ ରୋଗାଣ୍ଟା ଜଷ୍ଟ କଢା ହଉଛି କେନା ବାଲ୍ଟିକୁ ଟିକେ ଢଳା ହେଲା ପରେ ତା ଉପରେ ଜଷ୍ଟ ଦିଆହବ ଆମର ରୋଷେଇ ହେଇସାରିଲାଣି ଆମେ ବସିଯାଇଛୁ ପୁରା ତାଙ୍କ ଡାଇନିଂରେ ଖାଇବା ପାଇଁ କି ଏବେ ଜଷ୍ଟ ସେମାନଙ୍କୁ ଅର୍ଡ଼ର ବି ଦେଇଦେଇଛୁ ସେମାନେ ଆଣିକି ଆସୁଛନ୍ତି ଖାଇବା ପାଇଁ ତ ଆମେ ଜଲ୍ଦି ଜଲ୍ଦି ଖାଇବୁ ଆଉ ଆପଣଙ୍କୁ ରିଭ୍ୟୁ କରିବୁ ଆମ ସହିତ ପଲ୍ଟୁ ଭାଇ ଅଛନ୍ତି ପଲ୍ଟୁ ଭାଇ କ'ଣ କହିବାକୁ ଚାହିଁବ ମୁଁ ଏଇଟା କହିବାକୁ ଚାହୁଁଛି ମଟନ ତ ରେଡି ହେଇଗଲା ପ୍ରିପାରେସନ ବି ଆମେ ଦେଖିଲେ ତ ଯେଉଁ 24 କ୍ୟାରେଟ୍ ମଟନ ଲେଖା ହେଇଛି ଚାହୁଁଛୁ ଦେଖିବା 24 କ୍ୟାରେଟ୍ ମଟନଟା କେତେ 24 କ୍ୟାରେଟ୍ ଅଛି ତୋର ମୁଁ ମୋତେ ଭୋକ ଲାଗିଲାଣି ମୁଁ ଅନେଇକି କହିଛି କେତେବେଳେ ଦେବେ ମୁଁ ଖାଇବି ସକାଳୁ କଟକରୁ ଆସିଛନ୍ତି ଆଉ ତ ଚାଲ ଖାଇବା ଆସୁ ଆମେ କଥା ହଉଛୁ ଆଚ୍ଛା ଆଗେ ଏଥିରେ ମାନେ ଆମକୁ ଦେଇଦେଇଛନ୍ତି ଗୋଟେ ଇଏରେ ପାମ୍ପଡ଼ ଅଛି ଅରୁଆ ଭାତ ଅଛି ଟିକେ ଦହି ସଲାଡ଼ ଅଛି ଆଉ ଆଳୁ ଭର୍ତ୍ତା ଅଛି ତାପରେ ମଟନଟା ଆସିବ ତ ଆମ ପାଖରେ ମଟନ ନନା ନେଇକି ପଳେଇ ଆସିଛନ୍ତି ନନା ଥ୍ୟାଙ୍କ ୟୁ ସୋ ମଚ୍ ଆଚ୍ଛା ମୋର ଏଇଟା ନେବି ଯେହେତୁ ଚର୍ବି ଟିକେ ଅଛି ମଟନଟା କ'ଣ ଦେଖାଯାଉଛି ମୁଁ ଗରମ ଗରମ ମଟନ ରୋଗାନ୍ ଜୋସ୍ ଆସିକି ଆମ ପାଖରେ ଆଜି ପହଞ୍ଚିଯାଇଛି ତ ଖାଇବା ଷ୍ଟାର୍ଟ କରିବା ଭାଇ ଟିକେ ପିଆଜ ମିଳିବ ଟିକେ ପିଆଜ ଟିକେ ଭାଇ ଗୋଟେ ବାଇଟ୍ ନେଇକି ଦେଖ କେମିତି ଲାଗୁଛି ରୋଗଣ ଭଲ ଅଛି କସ ମସ୍ତ ବଢିଆ ଟିକେ କ'ଣ ଫିସ୍ ଟିକେ ନିଆଯାଉ ଏଠି ଅଙ୍କିତାର ଆସିଛି ଅଙ୍କିତା ଟେଷ୍ଟ କର ଜଲ୍ଦି ଜଲ୍ଦି ଟେଷ୍ଟ କର କହିଥିଲେ କି 11:40 ବେଳକୁ ମଟନ ସିଝି ଯାଇଥିବ ସତ ସିଝି ଯାଇଥିବ
ଆପଣ ଦେଖିପାରୁଥିବେ ପୁରା ଶୁଖିଗଲେ ହିଁ ଭାଙ୍ଗି ଯାଉଛି। ଏବେ ଆମର ଟେଷ୍ଟିଂ କରିବା ମହକ ମହକ ଟେଷ୍ଟିଂ କରି ଡିଟେଲ ରିଭ୍ୟୁ ଦେ ମାନେ ରାଇସ୍ ସହିତ କମ୍ବିନେସନ ସାଲାଡ଼ କେମିତି ଲାଗୁଛି ସବୁକିଛି କେମିତି ଲାଗୁଛି ଦେଖିପାରିବେ ପରଫେକ୍ଟ କୁକିଜ ଯେଉଁଟା ଗୋଟେ ଗୋଟେ ଜାଗାରେ ଏତେ କୁକ୍ କଲେ ମାନେ ଟିକେ ଟିକେ ମାନେ ଇଏ ରହିଯାଏ ମାନେ ସିଝି ନଥାଏ କିନ୍ତୁ ଏଇଟା ମୁଁ ଯେତିକି ପରଫେକ୍ଟ ଆଣ୍ଡ ଏଇଥିରେ ପିସ୍ ବି ସାତଟା ପିସ୍ ଭଳିଆ ରହୁଛି ଛଅ ସାତଟା ପିସ୍ ତୁମେ ପାଇବେ ଦୁଇଶହ ଟଙ୍କା ଯଦି ତୁମେ ଘରକୁ ନେବେ ଆଉ ଯଦି ଏଇଠି ଖାଇବେ 230 ପଡ଼ିବ ୱିଥ୍ ରାଇସ୍ ଆଳୁ ଚଟଣି ଆଉ ସାଲାଡ଼ ଆଉ ପାମ୍ପଡ଼ ଆଚ୍ଛା ତ ବି ଟ୍ରାଏ କରିବା କେମିତି ଲାଗୁଛି ଆମ ମଟନ୍ ଟିକେ ନେବା ଆଳୁ ଟିକେ ନେବା ଆଳୁଟା ତ ମେନ୍ ଆଉ आलू बिना कौन भले है मटन तरकारी गरम गरम पूरा कस रेडी जो लगला मन को पटर बाहरला कस आम फाइनाली आम गुआ घी झी खाइब तो खाओ କେମିତି କ'ଣ ଲାଗୁଛି ଟିକେ ଆଳୁଟା ଦଳ ହଉ ଭାଇ ଏଇଟା ତ ତୋ ସାଇଜ୍ର ଆଳୁ ହେଇଛି ମୋଟା ହେଇଛୁ ମାନେ ଦେଖନ୍ତି ମୋଟା ହେଇଛି ହଉ ମଟନ୍ ଆଉ ଟିକେ ଖାଇଦେ ଟିକେ ଝୋଳ ପକା ତ କେମିତି କ'ଣ ଲାଗୁଛି ମାନେ ସତରେ କହ କେମିତି କ'ଣ ଲାଗୁଛି ଏତେ ଜାଗାରେ ତ ମଟନ୍ ଖାଇଛୁ ଢାବାରେ ଟେଷ୍ଟ ଅଲଗା ଅଛି ନା ସେମିତି ସେମ୍ ଅଛି ଭଲସେ ଆଉ ମାନେ ଟିକେ ଟିକେ ରାଗ ଅଛି ବଟ୍ ଭଲ ଅଛି ଟେଷ୍ଟ ଯାକ ସ୍ପାଇସି ଭଲ ଲାଗୁଥିବ ତାକୁ ଗୋଟେ ଟିକେ ରାଗ ତାହେଲେ ଅଛି ଆଚ୍ଛା ତୁମକୁ କେମିତି ବାଲାନ୍ସ ଲାଗୁ ନା ରାଗ ଟିକେ ବାଲାନ୍ସ ମୁଁ ଯେମିତି ବି ରାଗ ଖାଏ ହଁ ମୋ ପାଇଁ ଠିକ୍ ଅଛି ମେ ବି ଯିଏ ରାଗ ମୂଳରୁ ଖାଉନ ତ ତା ପାଇଁ ଟିକେ ରାଗ ହେଇପାରେ ମିଡ଼ିୟମ୍ ରାଗ ଖାଏ ଟିକେ ସ୍ପାଇସି ଅଛି ଠିକ୍ ଅଛି ଟିକେ ସ୍ପାଇସି ନହେଲେ ଭଲ ବି ଲାଗିବନି ନନଭେଜ୍ ମିନ୍ସ ସ୍ପାଇସି ତ ଦେଖିବା ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି ପୁରା ଗରମ ମସଲାଟା ମାନେ ଜନ୍ତା ହେଇକି ଯେଉଁ ରଖାହେଇଥିଲା ତାଙ୍କର ଯେଉଁ ବନ୍ଦ କରାଯାଇ ଚୁଲିଟା ତା'ର ଗୋଟେ ଅଲଗା ପ୍ରକାର ମାନେ ରୋଗାନ୍ ଟେଷ୍ଟଟା ଅଛି ଯେଉଁ ରୋଗାନ୍ଟା ଅଲଗା କରିଦେଉଛନ୍ତି ଅଲଗା କରିକି ଫାଷ୍ଟ ମଟନ୍ ବାହାର କରିଦେଉଛନ୍ତି ତା'ପରେ ପୁଣି ରୋଗାନ୍ଟା ଦେଉଛନ୍ତି ଇକ୍ୱାଲ ଆମାଉଣ୍ଟର ରୋଗାନ୍ଟା ଚାରିଆଡ଼େ ପହଞ୍ଚିବ ମଟନ୍ ଟେଷ୍ଟ ୱାଇଜ୍ ବଢ଼ିଆ ହେଇଛି ସିଝିଛି ବି ମସ୍ତ ପ୍ରାଇସ୍ ହେଉଛି 230 ମୋତେ ତ ଭଲ ଲାଗିଲା ଆଉ ଆପଣ ଆସି ଟ୍ରାଏ କରନ୍ତୁ ଥରେ କରିକି ଆମ କମେଣ୍ଟରେ ଜଣାନ୍ତୁ ମୋତେ କେମିତି ଲାଗିଲା ଭଲ ଲାଗିଲା ଆପଣ ଆସି ଟ୍ରାଏ କରନ୍ତୁ ଠିକ୍ ଅଛି ତାହେଲେ ଆମେ ଖାଇସାରୁ କଥା ହେଉଛୁ ଯାହା ମେନ୍ସନ୍ ହେଇଛି ସେଇଆ ହିଁ ଅଛି ବଟ୍ ଷ୍ଟିଲ୍ ପ୍ୟୁରିଟି ଅଫ୍ 24 କ୍ୟାରେଟ୍ ନାଇନ୍ ଆଇ ଥିଙ୍କ୍ ସୋ ଥ୍ୟାଙ୍କ ୟୁ ଫର୍ ୟୋର୍ ଅନେଷ୍ଟ ରିଭ୍ୟୁ ଖାଇବା ପିଇବା ଏବେ ଖାଇକି ଆସିଲୁ ଆଉ ପ୍ରାଇସ୍ ଆମକୁ ପଡ଼ିଲା କେତେ 230 260 ଟୋଟାଲ୍ ପଡ଼ିଲା ଆଉ ମଟନ୍ ଠିକ୍ଠାକ୍ ଥିଲା ମାନେ ଖରାପ ନାହିଁ ଭଲ ନାହିଁ ଟେଷ୍ଟ ୱାଇଜ୍ ଠିକ୍ ଅଛି ଆଉ ଟିକେ ମୋତେ ଲାଗିଲା ଟେଷ୍ଟ ଇନକ୍ରିଜ୍ କରିହେବ 24 କ୍ୟାରେଟ୍ ମଟନ୍ ଲେଖୁଛନ୍ତି ମୋତେ ଲାଗୁନି 25.5 ମଟନ୍ 24 କ୍ୟାରେଟ୍ ମାନେ ଦେଖ ମଟନ୍ ଦେଖ ମଟନ୍ ପଏଣ୍ଟ ଖାଇବା ପାଇଁ ଭଲ ଅଛି ହେଲା ବାକି ନଟ୍ ୱାନ୍ ଅଫ୍ ଦ ବେଷ୍ଟ ମଟନ୍ ଇନ୍ ଭୁବନେଶ୍ୱର ଆମେ ଆଣିବୁ ଆଗକୁ ବହୁତ ଅଲଗା ସିରିଜ୍ ବି ଆଣିବାକୁ ଚାହୁଁଛୁ ତ ଦେଖ ତ ଏଇଟା ଗୋଟେ ମଟନ୍ ଟ୍ରାଏ କରିପାରିବ ମୁଁ ଯଦି କହିପାରିବି କଟକପୁରୀ ବାଇପାସ୍ ଗୋଟେ ବଢ଼ିଆ ମଟନ୍ ଦେଉଛୁ ହେଲା ସେଇଟା ଯଦି କହିପାରିବ ତ ଚାଲ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ ବାଏ ବାଏ ଆଉ ତୁମମାନଙ୍କୁ ବି ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଟକ ପିଲାମାନେ ଜଏନ୍ କରିବା ପାଇଁ ଆଜି ଆମ ବ୍ଲଗ୍ରେ ଆଗକୁ ଏମିତି ବହୁତ ବ୍ଲଗ୍ ଆସିବ ମିଶିକି ତ ରହିଲି ଦେଖା ହେବ I'm going to fuck boys I'm going to fuck boys